हेलो फ्रेंड्स, वेलकम टू पैन एजुकेशन ओडिशन आर्ट एंड कल्चर लेक्चर सीरीज रे आज आम पहुँचे लेक्चर नंबर 10 रे। आज आम डिस्कस करवा लिंगराज टेम्पल। सो लिंगराज टेम्पल एमंग ऑल द टेम्पल्स ऑफ ओडिशा, द लिंगराज टेम्पल एट भुवनेश्वर डिजर्व्स स्पेशल मेंशन। देखंतु सोमवंशी शासन समय जिते सब मंदिर निर्माण होता भुवनेश्वर रे, से सबु मंदिर भितर लिंगराज मंदिर सबुठ सुप्रसिद्ध आईपाई इट डिजर्व्स स्पेशल मेंशन। देखंतु पिक्चर रे ये हूँ आमर लिंगराज मंदिर देख पारे। देखते प्रत्येक दिन भुवनेश्वर लिंगराज मंदिर को 6000 प्रत्येक दिन मन रखुद 6000 पिलग्रिम्स आसिट करने लोक आस दर्शन करने प्रभु लिंगराज को। ओके, ए लिंगराज मंदिर मेन श्राइन बा देवल से भाई ए पीढ़ देवल रेखा देवल और पीढ़ देवल बा कह जोगमोहन यही दुईटी सांगटम आमर जोगमोहन ये दुईट आमर सोमवंशी मान पीरियड तैयारी सोमवंशी पीरियड तैयारी किंतु आर नाट्य मंदिर और भोग मंडप ये गंग वंशर रूलर मान द्वारा हो गंग डायनेस्टी द्वारा परवर्ती समय ये निर्माण हो। ए मंदिर कॉम्प्लेक्स रे मोर देन 50 छोट बड़ मंदिर अच्छी मन रखु 50 छोट बड़ छोट छोट मंदिर अच्छे देखते ये देख पार्थे ना पिक्चर रे आपंकर छोटिया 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 मंदिर अच्छे ये 50 मंदिर अच्छे कॉम्प्लेक्स रे। सो इट बियर्स आर्किटेक्चरल स्प्लेंडर एंड इज रिगार्डेड इज वन ऑफ द बेस्ट आर्कियोलॉजिकल मॉन्यूमेंट ऑफ ईस्ट। यह आम भारत पूर्वपट बा पूर्व भारत मंदिर स्थापत्य मध्य अन्यतम। ओके, एंड कलिंग स्थापत्यर एक ज्वलंत निदर्शन आम कहीपर एंड रिफ्लेक्टिंग द कलिंग टाइप ऑफ आर्किटेक्चर विथ ऑल इट्स परफेक्शन। ये मंदिर केबे निर्माण होता इट वाज कंस्ट्रक्टेड बिटवीन 1025 एडी आरंभ करना 1065 एडी तो सो इट टुक सम 40 इयर्स। आउ एरो उच्चता केते ये होची 1 foot 180 feet माने केते होची 55 meter रो उच्चता रो हाइट नो डोमिनेटिंग द एंटायर लैंडस्केप एट भुवनेश्वर। तो मैं ये कही पारिबा जे ए लिंगराज मंदिर समग्र भुवनेश्वर पटभूमि रे हा सुशोभित करुची बा सौंदर्य वर्धन करुची। आउ ए मंदिर रो बाउंड्री बा तार कंपाउंड स्पेसियस कंपाउंड से लैट्रेट बा मांकड़ा पत्थर तैयारी आउ तार लेंथ ऑफ ब्रेथ केते लंबा होची 520 feet एवं सॉरी हाँ लंबा होची 520 feet एवं प्रस्थ होची बा विड्थ होची 465 feet सराउंडेड बाय नंबर ऑफ स्मॉलर टेम्पल छोट छोट मंदिर मुझे कहली ना 50 मंदिर अच्छी छोट छोट मंदिर अच्छी। तो प्रेमिजेस केते मन रखिबे 520 × 465 ब्रेड तार एवं यहाँ को स्टोन लैट्रेट स्टोन बा लैट्रेट पथर तैयारी मन रखुद लैट्रेट हूँ तार बाउंड्री वॉल बा प्रेमिजेस वॉलटा ये कौन तैयारी लैट्रेट स्टोन तैयारी। बर्तमान देखा आते लिंगराज मंदिर क्या पूजा कर देखते लिंग राजा बोली कहगला मान लिंग मान जी राजा सी होती लिंगराज बोली कहगला। तो डेटी का ना कौन नामकरण करना दी त्रिभुवनेश्वर मन रखा कौन कर त्रिभुवनेश्वर। तो त्रिभुवनेश्वर ना ही आम ओडिशा राजधानी भुवनेश्वर फ्रॉम व्हिच द सिटी हैज डिराइव्ड इट्स नेम। नेक्स्ट मैजेस्टिक लिंगराज टेम्पल हैज 4 फ्रंटल प्रोजेक्टेड सेक्शन सच एज कौन कौन गोटे देवल जो पिक्चर देखिले जोगमोहन ता सामने कौन अच्छी नाट मंदिर वो भोग मंडप अच्छी। आम ये कहीपर जे डाउट किसी ना कहीं कहली ना स्टार्टिंग जे देवल और जगमोहन युटी सोमवंशी मान द्वारा तैयारी परवर्त समय आडिशन होती है नाट मंदिर और भोग मंडप। तो ये गोटे यूनिक फीचर बाहर गठन शैली भिन्नता जो आम ये दुई भाग विभक्त करे जे नाट मंदिर और भोग मंडप परवर्त समय आड हो अनुमान कर। बर्तमान देखा विमान एवं जगमोहन ऑफ द लिंगराज टेम्पल आर वंडर्स आश्चर्य लगे देखापी
କାହାକୁ ଆଶ୍ଚର୍ଯ୍ୟ ଲାଗୁଛି? ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ମୁଖ୍ୟତଃ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁମାନେ କୟଳା ଏବଂ ଐତିହାସିକମାନଙ୍କ ପାଇଁ ଆଶ୍ଚର୍ଯ୍ୟ ବିଷୟ। ଆଉ କାରଣ କ'ଣ? ସିଏ ହେଉଛି ସେ ସମୟରେ ଆଧୁନିକ ଜ୍ଞାନକୌଶଳ କିଛି ବି ନଥିଲା, ନା ହିଁ ଜଣାଥିଲା ସେମାନଙ୍କୁ। ତଥାପି ସେମାନେ ଏତେ ବଡ଼ ବଡ଼ ପଥର ଉପରକୁ ଉଠିଲା କେମିତି? ତ ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ କ୍ରିଏଟ୍ ହେଉଛି ଯେ ଦଟ୍ ହାଉ ବିଗ୍ ପିସେସ୍ ଅଫ୍ ରକ୍ସ କୁଡ୍ ବି ଲିଫ୍ଟେଡ୍ ଟୁ ସଚ୍ ଗ୍ରେଟ୍ ହାଇଟ୍। ଏତେ ଉଚ୍ଚକୁ ଉଠିଲା କେମିତି? ୱେନ୍ ମଡ଼ର୍ଣ୍ଣ ଡିଭାଇସ୍ ୱାଜ୍ କ୍ୱାଇଟ୍ ଅନ୍ନୋନ୍ ଇନ୍ ଦି ରିମୋଟ୍ ଫେଜ୍ ଅଫ୍ ଦି ହିଷ୍ଟ୍ରି। ଏହି ସମୟରେ ଏତେ ବଡ଼ ବଡ଼ ପଥର ଏତେ ଉଚ୍ଚକୁ 180 ଉଚ୍ଚ ଫୁଟ ଉଚ୍ଚକୁ ବା 55 meters ଉପରକୁ ଉଠିଲା କେମିତି ସେ ସମୟରେ? ତ ଏ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ ହେଉଛି ବା ଆଶ୍ଚର୍ଯ୍ୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ସାଧାରଣତଃ କାହାକୁ ଆଶ୍ଚର୍ଯ୍ୟ କରୁଛି? ଜେନେରାଲ୍ ଆଣ୍ଡ ଆର୍ଟ ହିଷ୍ଟୋରିଆନ୍ସ, କଳା ଏବଂ ଐତିହାସିକମାନଙ୍କ ପାଇଁ ଏ ଆଶ୍ଚର୍ଯ୍ୟ ବିଷୟ ପାଲଟି ଯାଉଛି। ଦେଖନ୍ତୁ ଏଇ ଯେଉଁ ଷ୍ଟୋନ୍ରେ ତିଆରି ହୋଇଛି, ଦେଖନ୍ତୁ ଏଇଠି ତ ରହିଲେ ଆମ ପାର୍ଟିସନ୍ ହେଇକିନା ଛୋଟ ଛୋଟ ଷ୍ଟୋନ୍ ଲାଗିଛି, କିନ୍ତୁ ଯେଉଁ ଟପ୍ ମୋଷ୍ଟ ଯେଉଁ ସବୁ ଟପ୍ ଯେଉଁ ଗଣ୍ଡି ବା ମସ୍ତକରେ ଯାହା ରହିଛି, ଇଏ ଦେଖିବେ ବହୁତ ପୁରା ଗୋଟେ ସିଙ୍ଗଲ୍ ଷ୍ଟୋନ୍ରେ ତିଆରି ହୋଇଛି, ମନୋଲିଥିକ୍ରେ ତିଆରି ହୋଇଛି। ସେଇଥିପାଇଁ କ୍ୱେଶ୍ଚିନ୍ କ୍ରିଏଟ୍ ହେଉଛି ଏ ମନ୍ଦିର ନିର୍ମାଣର ଶୈଳୀ ଉପରେ। ଦେଖିବା ଏବେ ଜଗମୋହନ, ମନ୍ଦିରର ଜଗମୋହନ କେମିତି ଡେକୋରେଟ୍ କରାହେଇଛି। ଅନେକ ଗୁଡ଼ିଏ ସ୍କଲ୍ପଚର୍ରେ ଏହାର ଜଗମୋହନକୁ ଆମେ କ'ଣ କରିଛେ ନା ଡିଜାଇନ୍ କରିଛେ ବା ଡେକୋରେଟ୍ କରିଛେ। ଏବେ ଦେଖିବା ଗୋଟେ ୟୁନିକ୍ ଫିଚର୍, ସିଏ ହେଉଛି ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ନର୍ଦର୍ନ ଆଣ୍ଡ ସାଉଦର୍ନ ସାଇଡ଼୍ରେ, ନର୍ଦର୍ନ ଏବଂ ସାଉଦର୍ନ ସାଇଡ଼୍ରେ, ଉତ୍ତର ଏବଂ ଦକ୍ଷିଣରେ ଦୁଇଟି ଗୋବାକ୍ଷ ଅଛି। ଗୋବାକ୍ଷ ମାନେ କ'ଣ? ୱିଣ୍ଡୋଜ୍, ଠିକ୍ ଅଛି। ଦେଖନ୍ତୁ ରେଲିଙ୍ଗକୁ ଧରି ରଖିଥିବା ସ୍ତମ୍ଭ ଶ୍ରେଣୀ, ସ୍ତମ୍ଭ ଉପରେ ଦୁଇଟା ଏମିତି ଦେଖିବେ ଆପଣ ୱିଣ୍ଡୋଜ୍ ପାଇବେ କେଉଁଠି? ଉତ୍ତର ଏବଂ ଦକ୍ଷିଣରେ। ଏ ୱିଣ୍ଡୋଜ୍ ଦୁଇଟା କ'ଣ ହେଇଛି? ବର୍ତ୍ତମାନ ଅଛି ବନ୍ଦ ଅଛି, ସୋ ଇଟ୍ ଇଜ୍ କ୍ଲୋଜ୍ଡ ନାଓ। ବର୍ତ୍ତମାନ ଇଏ କ'ଣ ଅଛି? ବନ୍ଦ କରିଦିଆଯାଇଛି। ଏ ରହିଲା ଆମର ଜଗମୋହନ କଥା। ଏବେ ଆସିବା ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ, ଯାହାକି ପରବର୍ତ୍ତୀ ସମୟରେ ଆଡ଼୍ କରାଯାଇଛି ବୋଲି ମୁଁ କହିଲି। ଦେଖନ୍ତୁ ଏ ନାଟ ମନ୍ଦିର ଏବଂ ଭୋଗ ମଣ୍ଡପ ଇଏ ହେଉଛି ଓପେନ୍ ହଲ୍ସ, ଦିଜ୍ ଆର୍ ଦି ଓପେନ୍ ହଲ୍ସ, ଇଏ ସବୁବେଳେ ଖୋଲା ରହିଥାଏ। ଆଉ ଏଇ ନାଟ ମନ୍ଦିରରେ କ'ଣ ହେଇଛି ନା, ଯେଉଁ ଗଣେଶ ପାର୍ବତୀ ସେଭଳି କାର୍ତ୍ତିକଙ୍କର କାର୍ତ୍ତିକଙ୍କ ମୂର୍ତ୍ତି କ'ଣ କରାହେଇଛି ନା ନର୍ଦର୍ନ ସାଉଦର୍ନ ଏବଂ ୱେଷ୍ଟର୍ନ ନିସ୍ରେ ରଖାଯାଇଛି, ଠଣାମାନଙ୍କରେ ରଖାହେଇଛି, ସଜା ହେଇକି ରଖାହେଇଛି କେଉଁଠି? ସାଙ୍କ୍ଚୁରୀ ରେସ୍ପେକ୍ଟିଭଲି, କେଉଁଠି? ନିସେସ୍ ଅଫ୍ ଦି ସାଙ୍କ୍ଚୁରୀ, ଯେଉଁଠି ଆମର ଗର୍ଭଗୃହ ଅଛି। ଗର୍ଭଗୃହର ଉତ୍ତର ଦକ୍ଷିଣ ଏବଂ ପଶ୍ଚିମରେ କାହାକୁ ରଖାହେଇଛି? ମନେକନ୍ତୁ ପାର୍ବତୀ, ଗଣେଶ ଏବଂ କାର୍ତ୍ତିକ। ଆପଣ ଯେକୌଣସି ମନ୍ଦିର ଦେଖିବେ, ଯେକୌଣସି ମନ୍ଦିର ଦେଖନ୍ତୁ, ଯେକୌଣସି ଶିବ ମନ୍ଦିର ଦେଖନ୍ତୁ, କ'ଣ ହେଇଥାଏ ଜାଣିଛନ୍ତି? ଇଏ ରହିଲା ମେନ୍ ଶ୍ରାଇନ୍ ଯେଉଁଠି ଥାଏ, ଦେଖନ୍ତୁ ଇଏ ରହୁଛି ଆମର ଇଷ୍ଟ, ଇଏ ରହିଲା ୱେଷ୍ଟ, ଇଏ ରହିଲା ନର୍ଥ ଆଉ ସାଉଥ୍। ମନେକର ଏଇ ଶିବ ମନ୍ଦିର ହେଲା, ଆପଣ ଦେଖିବେ ସବୁବେଳେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଥିବେ କାର୍ତ୍ତିକ ଥିବେ, ୱେଷ୍ଟର୍ଣ୍ଣ ସାଇଡ଼୍ରେ କିଏ ଥିବେ? କାର୍ତ୍ତିକ ଥିବେ। ସେଇଭଳି ନର୍ଦର୍ନ ସାଇଡ଼୍ରେ ଆମର ଥିବେ କିଏ? ଆମର ପାର୍ବତୀ ଥିବେ, ଏବଂ ସଦର୍ନ ସାଇଡ଼୍ରେ ଆପଣଙ୍କର ଥିବେ କିଏ? ଏଠି ରହିଲେ ଆପଣଙ୍କର ସଦର୍ନ ସାଇଡ଼୍ରେ ଯେଉଁଠି ଗଣେଶ ରହିବେ। ତ ଏଇଭଳି ସବୁବେଳେ ରହିଥାଏ, ପୂର୍ବପଟେ ମୁହଁ ରହିଲା, ମୁହଁ ପୂର୍ବଆଡ଼େ କରାହେଇଛି। ତ ଏଇଭଳିଆ ଷ୍ଟ୍ରକ୍ଚର୍ ହିଁ ଯେକୌଣସି ଶିବ ମନ୍ଦିର ଯାଆନ୍ତୁ, ତା'ର ଗର୍ଭଗୃହରେ ଏ ତିନି ପାର୍ଶ୍ୱରେ ତିନି ଜଣ ଥିବେ, ଠିକ୍ ଅଛି? ପାର୍ବତୀ, ଗଣେଶ ଏବଂ କାର୍ତ୍ତିକ, ଗୋଟେ ଫ୍ୟାମିଲି ନା, ତାକୁ ମନେ ରଖିବେ। ନେକ୍ସଟ, ଦି ଲାଇଫ୍ ସାଇଜ୍ ଇମେଜ୍ ଅଫ୍ ଦି ପାର୍ଶ୍ୱ ଦେବତା ଆର୍ ମେଡ୍ ଅଫ୍ କ୍ଲୋରାଇଟ୍। ଦେଖନ୍ତୁ ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ଗୁଡ଼ିକ ଏଇଟା କେଉଁଥିରେ ତିଆରି ହେଇଛି? ଇଏ କ୍ଲୋରାଇଟ୍ ବା ମୁଗୁନି ପଥରରେ ତିଆରି ହେଇଛି, କ୍ଲୋରାଇଟ୍ରେ ତିଆରି ହେଇଛି ପାର୍ଶ୍ୱ ଦେବତାମାନଙ୍କର ମୂର୍ତ୍ତି। ଏବେ ଦେଖିବା ଜଗମୋହନର ଯେଉଁ କାନ୍ଥ ଅଛି, ୱାଲ୍ ଅଫ୍ ଦି ସାଙ୍କ୍ଚୁରୀ ଆଣ୍ଡ ଦି ଜଗମୋହନ ମେନ୍ କ'ଣ କୁହାଯାଏ? ଗର୍ଭଗୃହ ବା କୁହାଯାଏ ଗାମ୍ଭୀରି, ମନେ ରଖନ୍ତୁ କ'ଣ କୁହାଯାଏ, ଆକୁ ବି ଲେଖିଦିଅନ୍ତୁ। ଆଉ ଗୋଟେ ନାଁ ବି ଅଛି, କ'ଣ ଅଛି? ଗାମ୍ଭୀରି ବୋଲି ବି କୁହାଯାଏ। ସାଙ୍କ୍ଚୁରୀ ବା ଗାମ୍ଭୀରି, ଗମ୍ଭୀରି ବା ଗର୍ଭଗୃହ ଆଉ ଜଗମୋହନରେ କାନ୍ଥ ଗୁଡ଼ିକରେ ତିନୋଟି ଡିଷ୍ଟିଙ୍କ୍ଟ ପୌରାଣିକ ଏପିସୋଡ୍ ବର୍ଣ୍ଣନା କରାଯାଇଛି, ୱାଲ୍ରେ ଚିତ୍ରିତ କରାଯାଇଛି, ପୌରାଣିକ ଏପିସୋଡ୍ ବର୍ଣ୍ଣନା କରାଯାଇଛି, ପୌରାଣିକ ଦୃଶ୍ୟ ସବୁ ଦେଖାଯାଇଥାଏ ଏହି କାନ୍ଥ ଗୁଡ଼ିକରେ। ଯେମିତି ମୁଁ କହିବି ତିନୋଟି ଷ୍ଟୋରୀ କ'ଣ କ'ଣ ଦେଖିବା ଆମେ ବର୍ତ୍ତମାନ। ଫାର୍ଷ୍ଟ ଦେଖନ୍ତୁ ସଦର୍ନ ଡୋର୍ରେ ଦକ୍ଷିଣ ପଟେ କ'ଣ ଅଛି? ଦକ୍ଷିଣ ପଟେ ଶୋ କରୁଛି ମ୍ୟାରେଜ୍ ସିନ୍ ଅଫ୍ ଲର୍ଡ଼ ଶିବ, ଯେଉଁଥିରେ ଡେପିକ୍ଟ କରାହେଇଛି ଲଭ୍ ଲର୍ଡ଼ ଶିବ ୱେର୍ ଦି କ୍ରାଉନ୍ ଅଫ୍ ଏ ବ୍ରାଇଡ଼। ଲର୍ଡ଼ ଶିବ କ'ଣ ହେଇଛନ୍ତି ନା, ଯେମିତି ଗୋଟେ ବର ବେଶରେ ନେଇଛନ୍ତି, ବର ବେଶ ନେଇଛନ୍ତି, ବଟ୍ ଆପିୟର୍ସ ପରଫେକ୍ଟଲି ନେକେଡ଼, କିନ୍ତୁ ଉଲଗ୍ନ ବେଶ ଦେଖାଯାଇଛି ମୂର୍ତ୍ତିରେ। ଦେଖନ୍ତୁ ଇଏ ରହିଲା ଆମର
ବର ବେଶରେ ଅଛନ୍ତି କିଏ ଆମର ଇଏ ରହିଲା ଆପଣ ଦକ୍ଷିଣ ପଟେ ଅଛି ଏଇ ମୂର୍ତ୍ତିଟି ଅଛି ଯେଉଁଥିରେ ଶଙ୍କରଙ୍କୁ ବର ବେଶରେ ଦେଖାଯାଇଛି। ତ ଏ ପଏଣ୍ଟ ବି ମେନସନ୍ କରିବେ ଆପଣ ଯେ ଶିବଙ୍କ ମୂର୍ତ୍ତି ଅଛି ବୋଲିକିନା। ଏବେ ଦେଖିବା ଆଉ କ'ଣ ଅଛି ସେଇ ଇମେଜ୍ରେ ହିଁ ସେ ପାଖରେ ଅଛି ଭ୍ରୁକୁଟି। ଭ୍ରୁକୁଟି କ'ଣ କୁହାଯାଏ ଦେଖନ୍ତୁ ଭ୍ରୁକୁଟି ହେଉଛି ମନେକର କୌଣସି ଶିବଙ୍କର ଦେଖିବେ ତିନି ଥାର୍ଡ଼ ଆଇ ଅଛି ଯେମିତି ଏଇ ପର୍ସନ୍ ରହିଲା ନା ଏଇଟା ମନେକର ଆଖି ରହିଲା ଆଖି ଆପଣଙ୍କର ଯେଉଁ ଏଇ ପର୍ସନ୍ ତ୍ରିନାଥ ଅଛି ଏଇ ଏଇ ଚିତ୍ର କ'ଣ କୁହାଯାଏ ଭ୍ରୁକୁଟି ବୋଲି କୁହାଯାଏ ବାସ୍ ଭ୍ରୁକୁଟି। ସେଭଳି ବ୍ରହ୍ମା ଏବଂ ପାର୍ବତୀ ଆର୍ ଆସୋସିଏଟେଡ୍ ୱିଥ୍ ଦି ସିନ୍ ଏ ସିନ୍ରେ ଭ୍ରୁକୁଟି ବ୍ରହ୍ମା ଏବଂ ପାର୍ବତୀଙ୍କର ମଧ୍ୟ ଚିତ୍ର ଦେଖାଯାଇଥାଏ। ଆଉ ଗୋଟେ ସଦର୍ନ ଫେସ୍ରେ ଅନ୍ ଦି ସଦର୍ନ ଫେସେଡ୍ ଅଫ୍ ଦି ସାଙ୍କ୍ଚୁରୀ ଗର୍ଭଗୃହର ଦକ୍ଷିଣ ଫେସେଡ୍ରେ କ'ଣ ଦେଖାଯାଇଛି ଗୋଟେ ସିନ୍ ଦେଖାଯାଇଛି କ'ଣ ନା ୟଶୋଦା ଚନ୍ସ ଗଡ୍ ଆଣ୍ଡ ଶ୍ରୀକୃଷ୍ଣ ଏଜ୍ ଏ ଚାଇଲ୍ଡ ଡିଷ୍ଟର୍ବ ହର୍ ସେ ମାଆଙ୍କୁ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନିଜ ମାଆଙ୍କୁ ଯେତେବେଳେ ଲହୁଣୀ କାଢ଼ିଲା ବେଳେ ତାଙ୍କ ମାଆଙ୍କୁ ସେ ଡିଷ୍ଟର୍ବ କରୁଛନ୍ତି ହଇରାଣ କରୁଛନ୍ତି। ତ ଏଣ୍ଡ ଦି ଇମେଜ୍ ଅଫ୍ ଦି ନନ୍ଦ ଇଜ୍ ଅଲ୍ସୋ ଆସୋସିଏଟେଡ୍ ୱିଥ୍ ଇଟ୍ ଏହା ସହିତ ନନ୍ଦ ରାଜାଙ୍କ ମଧ୍ୟ ଚିତ୍ର ଅଛି। ଦେଖନ୍ତୁ ମୁଁ ସେ ଚିତ୍ରଟା ପାଇଲିନି ଆକ୍ଚୁଆଲି ମନ୍ଦିର ଭିତରେ ତ ଫଟୋଗ୍ରାଫି ମନା ଥାଏ ତ କିନ୍ତୁ ଆପଣ ଭିଜୁଆଲାଇଜ୍ କରିପାରୁଥିବେ ଏଇଭଳି କିଛି ଯେଉଁଥିରେ ଦେଖନ୍ତୁ ମାଆ ଯଶୋଦା କ'ଣ କରୁଛନ୍ତି ଲହୁଣୀ କାଟୁଛନ୍ତି ଯେତେବେଳେ କି ଶ୍ରୀକୃଷ୍ଣ ଡିଷ୍ଟର୍ବ କରୁଛନ୍ତି ବା ମାଗୁଛନ୍ତି ଏଇଭଳିଆ କିଛି ପିକ୍ଚର୍ ବା ଇମେଜ୍ ବନା ହେଇଛି ଗର୍ଭଗୃହର ଦକ୍ଷିଣ ପଟେ। କେତେ ସୁନ୍ଦର ହେଇଛି ପିକ୍ଚର୍ ଶ୍ରୀକୃଷ୍ଣ ମାଆଙ୍କୁ ହଇରାଣ କରୁଛନ୍ତି। ଏବେ ଦେଖିବା ନେକ୍ସଟ ଓକେ ଥାର୍ଡ଼ ଏପିସୋଡ଼ ଆମେ ଦେଖିଲେ ଫାର୍ଷ୍ଟ ଏପିସୋଡ଼ ଦେଖିଲେ ଯେଉଁଥିରେ ଲର୍ଡ଼ ଶିବଙ୍କର ମ୍ୟାରେଜ୍ ସେରିମୋନି ହେଉଛି ବା ସେ ମ୍ୟାରେଜ୍ ବେଶରେ ଅଛନ୍ତି। ଏବେ ଦେଖିବା ଲର୍ଡ଼ ଶିବଙ୍କର ସିମ୍ପଲ୍ ଫର୍ମ ଯେଉଁଥିରେ କି ଲର୍ଡ଼ ଶିବ ମ୍ୟାରେଜ୍ ପାଇଁ ରେଡ଼ି ହୋଇଅଛନ୍ତି ସେଭଳିଆ ଅଛି ଯେଉଁଠି କେଉଁଠି ଅଛି ଇଏ ଇଏ ଅଛି ବିମାନର ଆମ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି। ଇଏ ଥାର୍ଡ଼ ଏପିସୋଡ଼ ତିନିଟା ଡିଷ୍ଟିଙ୍କ୍ଟ ପୌରାଣିକ ଏପିସୋଡ଼ କଥା କହିଲି ମୁଁ। ଏବେ ଦେଖିବା ଲିଙ୍ଗରାଜ ମନ୍ଦିରର ଏବେ ପ୍ଲାନ୍ ବା ମେନ୍ ତା'ର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର୍ କ'ଣ ଅଛି ବା ଆର୍କିଟେକ୍ଚରାଲ ଫିଚର୍ସ କ'ଣ ଅଛି ତାକୁ ଦେଖିବା। ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ଯାହାକି ଗୋଟେ ରେଖା ଦେଉଳରେ ରେଖା ଦେଉଳ ପ୍ଲାନ୍ରେ ହେଇଛି ଆଉ ଷ୍ଟାଇଲ୍ କ'ଣ ଇଏ ହେଉଛି ପଞ୍ଚରଥ ଷ୍ଟାଇଲ୍ ଆଉ ପଞ୍ଚରଥର ହଁ ଲେଖନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ୱିଦାଉଟ୍ ଏ ପିଷ୍ଠ ଏଠାରେ ପିଷ୍ଠ ନାହିଁ ମାନେ ପ୍ଲାଟଫର୍ମ ନାହିଁ ବେଦି ନାହିଁ ଏଠି ବିନା ବେଦିରେ ହିଁ ଇଏ ତିଆରି ହେଇଛି ମନ୍ଦିର ନିର୍ମାଣ ହେଇଛି ଆରମ୍ଭ ହେଇଯାଇଛି। ତ ଯେହେତୁ ଇଏ ପଞ୍ଚରଥ ଷ୍ଟାଇଲ୍ ହେଇଛି ଆର ବାଡ଼ କ'ଣ ହେବ ପଞ୍ଚାଙ୍ଗ ବାଡ଼ ହେବ ମନେ ରଖିବେ କ'ଣ ବାଡ଼ ହେବ ଆର ବାଡ଼କୁ କୁହାଯିବ ପଞ୍ଚାଙ୍ଗ ବାଡ଼ ବୋଲି କୁହାଯିବ। ଦେଖନ୍ତୁ ଏ ପିକ୍ଚର୍ରେ ଆପଣ ଦେଖିବେ ଏଠି ଦେଖନ୍ତୁ ଇଏ ହେଉଛି ଆମର ମେନ୍ ତା'ର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର୍ଟା। ଦେଖନ୍ତୁ ଫାର୍ଷ୍ଟ ହେଲା ଆମର ବିମାନ ବାଡ଼ ଯେଉଁ ବଡ଼ ଦେଉଳ ତିଆରି ହେଇଛି ମେନ୍ ଶ୍ରାଇନ୍ ଓକେ ତା ସାମ୍ନାରେ କ'ଣ ରହିବ ମୁଖଶାଳା ବା ଯୋଗମନ ରହିବ ତା ସାମ୍ନାରେ କ'ଣ ଅଛି ଆମର ନାଟ ମନ୍ଦିର ଏବଂ ତା ସାମ୍ନାରେ ଅଛି ଭୋଗ ମଣ୍ଡପ ଏଇଭଳିଆ ହିଁ ଷ୍ଟ୍ରକ୍ଚର୍ରେ ଆମର ଲିଙ୍ଗରାଜ ମନ୍ଦିର ନିର୍ମାଣ ହେଇଛି। ତ ଆମେ ଏଠି କହିବା ପ୍ଲାନ୍ ଅଫ୍ ଲିଙ୍ଗରାଜ ଟେମ୍ପଲ୍ ଅଫ୍ ଭୁବନେଶ୍ୱର ଠିକ୍। ତ ଇଏ ହେଉଛି ଆମ ଲିଙ୍ଗରାଜ ମନ୍ଦିରର ପ୍ଲାନ୍ ତା'ର ହଁ ମନେ ରଖିବେ ଏଠି ପିଷ୍ଠ ନାହିଁ ୱିଦାଉଟ୍ ଏ ପିଷ୍ଠ ୱିଦାଉଟ୍ ପିଷ୍ଠ ପ୍ଲାଟଫର୍ମ ନାହିଁ ପ୍ଲାଟଫର୍ମ ବିନା ପ୍ଲାଟଫର୍ମରେ ଇଏ ନିର୍ମାଣ ହେଉଛି ଏ ଲିଙ୍ଗରାଜ ମନ୍ଦିର। ଏବେ ଆସିବା ବାରଣ୍ଡା ଅଫ୍ ଟେମ୍ପଲ୍ ଦେଖନ୍ତୁ ମନ୍ଦିରର ବାରଣ୍ଡା ଯେଉଁଥିରେ 10ଟି ଫୋଲ୍ଡ ମୋଲ୍ଡିଂ ହେଇଛି 10ଟି ଭାଗରେ କ'ଣ ହେଇ ଦେଖାଯାଇଥାଏ ଫୋଲ୍ଡିଂ ଦେଖାଯାଇଛି ବା ମୁଁ କହିବି ଆକ୍ଚୁଆଲି ଇଏ ହେଉଛି 10ଟା ଆମର ଖମ୍ବ ମନେ ରଖିଥାନ୍ତୁ କ'ଣ ଇଏ ଇଏ ହେଉଛି 10ଟା ଏମିତି ଖମ୍ବ ଗୁଡ଼ିକ ଯେ ସବୁ ଖମ୍ବ ଅଛି ଏମିତି ଏମିତି ସବୁ ଡିଜାଇନ୍ ହେଇଥାଏ ଠିକ୍ ଅଛି। ଏଭଳି 10ଟି ମୋଲ୍ଡିଂ ଅଛି ମନେ ରଖିବା କ'ଣ ସୁନ୍ଦର ଛାଞ୍ଚଯୁକ୍ତ ଖମ୍ବରେ ସୁଶୋଭିତ ବାରଣ୍ଡା ଗୁଡ଼ିକ ଏଇଭଳିଆ ସବୁ ତିଆରି ହେଇଛି ଏଭଳି କିନ୍ତୁ 10ଟା ମୋଲ୍ଡିଂ ଥାଏ। ଏବେ ସେ ଜଙ୍ଘ ଜଙ୍ଘ ଏବଂ ଲୋୟର ଜଙ୍ଘ ତଳ ଜଙ୍ଘ ଏବଂ ଜଙ୍ଘ ଏବଂ ତଳ ଜଙ୍ଘ ଇଏ ଏଥିରେ କ'ଣ ଦେଖାଯାଏ ଅନେକ ଗୁଡ଼ିଏ ଖାଖରା ମୁଣ୍ଡି ଦେଖାଯାଏ। ଖାଖରା ମୁଣ୍ଡି କ'ଣ ଇଏ ଅର୍ଣ୍ଣାମେଣ୍ଟ କେମିତି ହେଇଛି ସୁଶୋଭିତ କେମିତି ହେଇଛି ସୌନ୍ଦର୍ଯ୍ୟ କେମିତି ଲାଭ କରିଛି ଉଇଥ୍ ଦି ଖାଖରା ମୁଣ୍ଡି। ଦେଖନ୍ତୁ ଆପଣ ଦେଖିବେ ପୁରା ତଳ ପର୍ସନ୍ ଦେଖିବେ ଆପଣ ଜଙ୍ଘ ପର୍ସନ୍ ଦେଖିବେ ମନ୍ଦିରର ଜଙ୍ଘରେ ଦେଖିବେ ଯେଉଁଠି ସେଠି ସବୁ ଏଇଭଳିଆ ଖାଖରା ଷ୍ଟାଇଲ୍ରେ ଛୋଟିଆ ଛୋଟିଆ ମନ୍ଦିର ନିର୍ମାଣ ହେଇଛି ଦେଖିବେ ଆପଣ। ମେନ୍ ଶ୍ରାଇନ୍ ଇଏ ରହିଲା ମେନ୍ ଶ୍ରାଇନ୍ର ଠିକ୍ ସାଇଡ଼୍ରେ ଦେଖିବେ ପାଖରେ ପାଖରେ ସବୁ ଯାହା ଦେଖିବେ ଏଇଭଳି ଚିତ୍ର ଆପଣ ଦେଖିବାକୁ ପାଇବେ ଷ୍ଟ୍ରକ୍ଚର୍ ଏଇଭଳିଆ ପାଇବେ ଯେଉଁଥିରେ ଖାଖରା ମୁଣ୍ଡି ବୋଲି କୁହାଯାଏ କ'ଣ କୁହାଯାଏ ଖାଖରା ମୁଣ୍ଡି ଆଉ କୁହାଯାଏ ଖାଖରା ମୁଣ୍ଡି ବଡ଼ିଆରେ କୁହାଯାଉଛି କ'ଣ କହୁଛି ଖାକରା ଖାକରା ମୁଣ୍ଡି ଯେହେତୁ ଆର ଷ୍ଟାଇଲ୍ କ'ଣ ହେଇଛି ଆମର ଖାଖରା ଷ୍ଟାଇଲ୍ରେ ହେଇଛି ଏ ଦେଖନ୍ତୁ ମେନ୍ ଶ୍ରାଇନ୍ରେ କ'ଣ ଲାଗିଛି ଖାଖରା ଷ୍ଟାଇଲ୍ରେ ଛୋଟ ଛୋଟ ମିନିଏଚର୍ ଟେମ୍ପଲ୍ ଲାଗିଛି ଆଉ କହିପାରିବା ପ୍ରୋଟୋଟାଇପ୍
ମିନିଏଚର୍ ଷ୍ଟାଇଲ୍ ଅଫ୍ ଖକ୍ରା ମୁଣ୍ଡି। ଠିକ୍, ତମେ ସେ ଜିନିଷ ଆପଣ ମେନ୍ସନ୍ କରିପାରିବେ। ଏବେ ଦେଖିବା ମନ୍ଦିରର ମସ୍ତକ, ଖପୁରୀ ଏବଂ କଳସ। ଇଏ ବହୁତ ସୁନ୍ଦର ଭାବେ ସଜା ହେଇଛି। ଏଣ୍ଡ ଦି ତ୍ରିଶୂଳ ଇଜ୍ ଦି ଫିନିଆଲ୍, ସର୍ବଶେଷରେ ସର୍ବଶେଷ ଅଂଶ ହେଉଛି ବା ସର୍ବ ଉପରେ କ'ଣ ଅଛି, ଆମର ତ୍ରିଶୂଳ ଅଛି। ଏଠି ଦେଖାଯାଉନି, ଇଏ ଅଛି ତ୍ରିଶୂଳ ଏମିତି। ଠିକ୍, ଆର ମସ୍ତକ ଦେଖିବେ, ଇଏ ହେଉଛି ଆମର ଅମଳାକ, ଦେଖିପାରୁଛନ୍ତି ଇଏ ହେଉଛି ଅମଳାକ, ମନ୍ଦିରର ଅମଳାକ। ଏଇଟା ଅମଳାକ ଉପରେ ତା'ର ହେଲା ମସ୍ତକ, ମସ୍ତକର ଉପରେ ହେଲା ଏଠି ପୁରା ଖପୁରୀ, ଟୋଟାଲ୍ ପର୍ସନ୍ ହେଲା ଖପୁରୀ ପର୍ସନ୍, ଖପୁରୀର ଇଲା ଖପୁରୀ ଉପରେ ହେଲା କଳସ। ଠିକ୍ ଅଛି, ଏ କଳସ ରହିଲା ଖପୁରୀ ଉପରେ, କଳସ ମନ୍ଦିର ମସ୍ତକ କଳସ ରହିଲା, ଆଉ ତ୍ରିଶୂଳ ସଭା ଉପରେ କ'ଣ ରହିଲା, ତ୍ରିଶୂଳ ଆମର ରହିଲା। ଦେଉଳ ଏବଂ ମୁଖଶାଳର ସୌନ୍ଦର୍ଯ୍ୟ ହେଉଛି ଆକର୍ଷଣୀୟ, ବହୁତ ସୁନ୍ଦରର, ସୋ ଭେରି ମଚ୍ ଆର୍ଟିଷ୍ଟିକ୍ ଇନ୍ ନେଚର। ଦସ୍ ଲିଙ୍ଗରାଜ ଟେମ୍ପଲ୍ ଇଜ୍ ଆର୍କିଟେକ୍ଚରାଲି ମ୍ୟାଗ୍ନିଫିସେଣ୍ଟ, ଆମେ କହିପାରିବା ଲିଙ୍ଗରାଜ ମନ୍ଦିର ସ୍ଥାପତ୍ୟ ଅପୂର୍ବ, ଏବଂ ଏହା କଳିଙ୍ଗ ସ୍ଥାପତ୍ୟର ଗୋଟିଏ ଜ୍ୱଳନ୍ତ ନିଦର୍ଶନ ବୋଲି ଆମେ କହିପାରିବା ଏଠି। ସୋ ଇଟ୍ ଇଜ୍ ଆର୍କିଟେକ୍ଚରାଲି ମ୍ୟାଗ୍ନିଫିସେଣ୍ଟ ଆଣ୍ଡ ଇଟ୍ ଇଜ୍ ରିପ୍ରେଜେଣ୍ଟସ୍ ଦି ମେଚ୍ୟୁର୍ଡ କଳିଙ୍ଗ ଷ୍ଟାଇଲ୍ ଅଫ୍ ଆର୍ଟିଷ୍ଟିକ୍ ଏକ୍ସିଲେନ୍ସ। ତାକୁ ଲାଷ୍ଟ ଲାଇନ୍ରେ ଆମକୁ ସାରିବାକୁ, ଇଟ୍ ରିପ୍ରେଜେଣ୍ଟସ୍ ଦି ମେଚ୍ୟୁର୍ଡ କଳିଙ୍ଗନ୍ ଷ୍ଟାଇଲ୍ ଅଫ୍ ଆର୍ଟିଷ୍ଟିକ୍ ଏକ୍ସିଲେନ୍ସ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଜଗନ୍ନାଥ ଟେମ୍ପଲ୍ ଆଟ୍ ପୁରୀ, ବହୁତ ଇମ୍ପୋର୍ଟାଣ୍ଟ ଇଏ ବି। ଆଜି ପାଇଁ ଏ ଭିଡ଼ିଓରେ ଏତିକି।